ଗୋଟିଏ ସହରରେ ସୋନରାମ ତାର ସାଙ୍ଗ ଜଟିଆ ସହିତ ରହୁଥିଲା। ସୋନରାମ ବାହାଘର ହୋଇସାରିଥିଲା। ତାର ବାହାଘର ପୂଜା ନାମକ ଝିଅ ସହିତ ହୋଇଥିଲା। ଦିନେ ପୂଜାର ବାର୍ଥଡ଼େ ଥିଲା। ସୋନରାମ ଏବଂ ଜଟିଆ ପୂଜା ପାଇଁ ଗିଫ୍ଟ ନେଇ ଆସିଲେ। ତାପରେ ସୋନରାମ କହିଲା ପୂଜାକୁ, ପୂଜା ଏହି ଉପହାରଟି ମୋ ତରଫରୁ। ତାପରେ ଜଟିଆ କହିଲା, ପୂଜା ଏହି ଉପହାରଟି ମୋ ତରଫରୁ। ପୂଜା ଦେଖିଲା ସୋନରାମ ଅପେକ୍ଷା ଜଟିଆ ଅଧିକ ପଇସାରେ ଗିଫ୍ଟ ଆଣିଛି। ତାପରେ ଜଟିଆ କହିଲା, ତମେ ସୋନରାମ ସ୍ତ୍ରୀ ମାନେ ମୋ ସାଙ୍ଗର ସ୍ତ୍ରୀ, ସେଥିପାଇଁ ତମକୁ ଏଇ ଉପହାରଟିଏ ଦେଲି। ମୋ ପାଖରେ ବହୁତ ଟଙ୍କା ପଇସା ଅଛି, ଏଇଟା ଖାଲି ମୋ ତରଫରୁ ଛୋଟିଆ ଉପହାର। ଏହା କହି ଜଟିଆ ସେଠାରୁ ଚାଲିଗଲା। ପୂଜା ଭାବିବାକୁ ଲାଗିଲା, ସୋନରାମ ତ ବହୁତ ଗରିବ, ତା ପାଖରେ କିଛି ବି ନାହିଁ, କିନ୍ତୁ ଜଟିଆ ପାଖରେ ବହୁତ ଟଙ୍କା ଅଛି, ସେଥିପାଇଁ ସେ ଏତେ ଦାମୀ ଗିଫ୍ଟ ଦେଲା। ଯଦି ମୁଁ ଜଟିଆର ସ୍ତ୍ରୀ ହୋଇଥାନ୍ତି ତାହେଲେ ପ୍ରତିଦିନ ଏମିତି ଗିଫ୍ଟ ମିଳିଥାନ୍ତା। ମୋତେ ବହୁତ ଶୀଘ୍ର ଛାଡ଼ିବାକୁ ପଡ଼ିବ, ଆଉ ଜଟିଆକୁ ପ୍ରେମ ଜାଲରେ ଫସାଇବାକୁ ପଡ଼ିବ। ପୂଜା ଜଟିଆକୁ ତା ଘରକୁ ଡାକିଲା, ଆଉ ଜଟିଆକୁ କହିଲା, ପୂଜା ଜଟିଆ ମୁଁ ତୁମକୁ ବହୁତ ଭଲ ପାଏ, ତମେ ମୋ ପାଖକୁ ଆସ। ତାପରେ ଜଟିଆ କହିଲା, ଏହା ଠିକ୍ ନୁହେଁ, ଯଦି ସୋନରାମ ଜାଣିବ ତାହେଲେ କ'ଣ ହେବ। ପୂଜା କହିଲା, ସୋନରାମ କେବେ ବି ଜାଣିପାରିବ ନାହିଁ, ତମେ ମୋ ପାଖକୁ ଆସ। ତାପରେ ଜଟିଆ ପୂଜା ପାଖକୁ ଗଲା, ଆଉ ତାଙ୍କର ପ୍ରେମ ଭରା କଥାବାର୍ତ୍ତା ଚାଲିଲା। ଏପଟେ ସୋନରାମ କବାଟ ପାଖରେ ସବୁ ଦେଖୁଥାଏ। ସୋନରାମ ଦେଖି ପୂଜାକୁ ଏବଂ ଜଟିଆକୁ ଗାଳି ଦେଲା, ଆଉ କହିଲା, ତୁମେ ଦୁଇଜଣ ହେଉଛ ମୋର ଧୋକାବାଜ, ତୁ ହେଉଛୁ ମୋର ଧୋକାବାଜ ସାଙ୍ଗ, ଆଉ ପୂଜା ହେଉଛି ମୋର ଧୋକାବାଜ ସ୍ତ୍ରୀ, ବାହାରି ଯାଉ ଘରୁ ଏଇଠୁ। ଆଉ ଦୁଇଜଣକୁ ବହୁତ ମାରିଲା, ଆଉ ବହୁତ ଜୋର ମାରି ଘରୁ ବାହାର କରିଦେଲା।